ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ। କାରଣ ୱାର୍ଲଡ଼ରେ ପ୍ରଥମ ଥର ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ 13 ଜଣଙ୍କୁ ୱାର୍ଲଡ଼ ସାରା ଅଫିସିଆଲ୍ ଆଟେମ୍ପ୍ଟ ପାଇଁକି ତାଙ୍କୁ ସିଲେକ୍ସନ୍ କରାଯାଇଛି, ଆଉ ତାଙ୍କର ପ୍ରୋଫାଇଲ୍ ସବୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି। ଯେଉଁଟାକି ଲର୍ଡ଼ସ କ୍ରିକେଟ୍ ଗ୍ରାଉଣ୍ଡରେ ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ 3 ଡିସେମ୍ବରରେ ହୋଇଥିଲା। ଏଇଟା ଅର୍ଗାନାଇଜ୍ କରିଥିଲେ ଲର୍ଡ଼ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ସେମାନେ ଅର୍ଗାନାଇଜ୍ କରିଥିଲେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ତରଫରୁ। ବହୁତ ଭଲ ଲାଗିଥିଲା, ଆଉ ମୁଁ ତ କହିବି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଯେତିକି ଜଣ ମାନେ ଆମର ସାଙ୍ଗରେ ମେମ୍ବର ଅଛନ୍ତି, ଯେଉଁଟାକି ଆଜିକା ଦିନରେ ଆମେ SDGର 15 କାଟେଗୋରୀ 15 ଭର୍ଟିକାଲରେ ଆମେ କାମ କରୁଛୁ। ବିଭିନ୍ନ ସମାଜର ଯେଉଁ ଭଏଡ଼ ଅଛି ତାକୁ କେମିତି ଭାଲ୍ୟୁ ଆଡ଼ିସନ୍ ଦେବା, ସେଇଟା ହଙ୍ଗର ଫ୍ରି ହେଉ କି ଟ୍ରାଇବାଲ୍ ମହିଳାମାନଙ୍କୁ ଏମ୍ପାୱାର କରିବା ହେଉ, କଲଚରାଲ୍ ଡେଭଲପମେଣ୍ଟ ହେଉ, ସ୍ପୋର୍ଟ୍ସ ଯେଉଁଟାକି ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ, ଆଗାମୀ 2024ରେ ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ଼ରେ ଆଇକନିକ୍ ହକି କପ୍ କରିବାକୁ ଯାଉଛୁ, ଏମିତି ବହୁତ କିଛି ଅଛି। କାରଣ ଜାଣିଛନ୍ତି ଆପଣ, ଗୋଟେ ସଷ୍ଟେନେବିଲିଟି ଚେଞ୍ଜେସ୍ ପାଇଁକି ଦୁନିଆ ଏବେ ବହୁତ କିଛି କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ଗିନିସ୍ ବୁକ୍କୁ ଆମେ ଯେତେବେଳେ ପଚାରିଲୁ, କାରଣ ଗିନିସ୍ରେ ଯେତେବେଳେ କିଏ ସ୍ଥାନ ପାଇଛନ୍ତି କିଛି ନା କିଛି ରେକର୍ଡ଼ କରିଛନ୍ତି, କିଏ ଦୌଡ଼ାରେ ରେକର୍ଡ଼ କରିଥିବେ, କିଏ ନଖ ବଡ଼ିଆ ରେକର୍ଡ଼ କରିଥିବେ, କିଏ ବହୁତ ଗୀତ ଗାଇବାରେ ରେକର୍ଡ଼ କରିଥିବେ, ଯେତେବେଳେ ଗୋଟେ ଚେଞ୍ଜେସ୍ ପାଇଁ କହିଲେ, ସେତେବେଳକୁ ଆମେମାନେ ମଧ୍ୟ କିଛି ଗୋଟେ ଆମର ବି ଆଇବ୍ରୋ ରେଜ୍ ହୋଇଥିଲା। ଆମେ ବି ପଚାରିଥିଲୁ ଯେ ସଷ୍ଟେନେବଲ୍ ଚେଞ୍ଜେସ୍ରେ ଆପଣ କେମିତି ମେଜରମେଣ୍ଟ କରିବେ, ଆମେ ବି କ୍ୱେଶ୍ଚିନ୍ କରିଥିଲୁ। ସେମାନେ ତାର ଗୋଟେ ତାଙ୍କର କ'ଣ ଅଙ୍କ କଷାକଷି ହେଇଥିବ, କାରଣ ମୁଁ ଏତିକି ଜାଣିଛି ବିଶ୍ୱରୁ 1000ଟା ତାଙ୍କ ପାଖକୁ ଆପ୍ଲିକେସନ୍ ଆସିଥିଲା, 1000 ଉପରେ 23 ଜଣଙ୍କୁ ସେମାନେ ଚୟନ କରିଥିଲେ। ଆଉ ମୁଁ ଅତ୍ୟନ୍ତ ମାନେ ଖୁସି, ଭାଗ୍ୟବାନ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେଥିପାଇଁ ଶ୍ରେୟ ଦେବି ଯେ ଏଇ ଖୁସିରେ ମୋତେ ଆଟଲିଷ୍ଟ ଭାଗ୍ୟ ମିଳିଛି। ଆଉ ସେଥିପାଇଁ ମୁଁ ଭାବୁଛି ମୋର ସାଙ୍ଗରେ ଯେତିକି ମୋର ପରିବାର ଅଛନ୍ତି ସମସ୍ତଙ୍କ ଯୋଗୁଁ ହିଁ ଆଜି ଏହା ସମ୍ଭବ ହୋଇପାରିଛି। କାରଣ ତା ପୂର୍ବରୁ ମଧ୍ୟ ଆମେ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ଆମେ ସ୍ଥାନ ପାଇଛୁ, GK କରେଣ୍ଟ ଆଫେୟାର ଆମ କାର୍ଯ୍ୟ ଯୋଗୁଁ ତାକୁ ବି ସ୍ଥାନ ପାଇଛୁ। ଆମେ ଆଜ୍ ଏ ଇଣ୍ଡିଆଜ୍ ଫାର୍ଷ୍ଟ ଟ୍ରାଇବାଲ୍ କୁଇନ୍ ଅଫ୍ ଇଣ୍ଡିଆ ଆମେ ହିଁ 2018ରେ କରିଥିଲୁ। ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ଯେତେବେଳେ କରିଥିଲୁ, ସେମିତି ବି ଆମେ ଇଣ୍ଡିଆର ଫାର୍ଷ୍ଟ ୱାର୍ଲଡ଼ର ଫାର୍ଷ୍ଟ ଟ୍ରାଇବାଲ୍ ପେଜେଣ୍ଟ ହିସାବରେ ଆମକୁ ମିଳିଥିଲା, ଆଜି ମଧ୍ୟ ଚେଞ୍ଜ ମେକର ହିସାବରେ। କାରଣ ଯାହା ଆମେ ଜାଣିଲୁ ଯେ ଗିନିସ୍, ଯେଉଁଟାକି ଥିକେଷ୍ଟ ବୁକ୍ ବୋଲି କୁହାଯାଏ, ସେମାନେ ଆଜିକାରେ ଯେଉଁ ସୃଷ୍ଟି ଆମର ସମାଜ ଯେଉଁ କେତେ ଗୁଡ଼ାଏ ନେଗେଟିଭିଟି ଆଡ଼କୁ ଆସୁଛି, ଯେମିତି ଆପଣ କହନ୍ତୁ ରୋଡ଼ ରାସ୍ତା ନାଁରେ ଆମେ ଗଛ କାଟୁଛୁ, ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେମିତି ବହୁତ ଗୁଡ଼ାଏ ହେଉଛି, ଡେଭଲପମେଣ୍ଟ ନାଁରେ ହେଇପାରୁନି, ଏତେ ଚେଞ୍ଜେସ୍। ସୋ ନାଓ ଦେ ଆର୍ ଅଲ୍ସୋ ୱାଣ୍ଟେଡ଼୍ ଦାଟ୍ ଓକେ ୱିଲ୍ ଗିଭ୍ ସଚ୍ ରେକଗ୍ନାଇଜେସନ୍ ଟୁ ଦ ପିପୁଲ୍, କାରଣ ଯେଉଁମାନେ କି ଆହୁରି ରେସ୍ପନ୍ସିବଲ୍ ହେବେ ସମାଜକୁ କରିବା ପାଇଁ। କାରଣ ମୁଁ ସବୁବେଳେ ଭାବେ ଯେକୌଣସି ଆୱାର୍ଡ଼ ଆଉ ଆଚିଭମେଣ୍ଟ ହୁଏ ଗୋଟେ ଗୁରୁ ଦାୟିତ୍ୱ କାନ୍ଧରେ ପଡ଼େ। ଯେତେ ଆପଣ ଭାବନ୍ତୁ, ମୋତେ ମୁଁ ଯିଏ କହିଲି, ମୁଁ ଆଜି ମୋତେ ଡର ଲାଗୁଛି ଆଜି ମିଡ଼ିଆକୁ ସାମ୍ନା କରିବା ପାଇଁ, କାରଣ ମୋତେ ଲାଗୁଛି ଆହୁରି ଗୁରୁ ଦାୟିତ୍ୱ ବଢ଼ିଗଲେ, ଆହୁରି କରିବାର ଅଛି, ଆହୁରି କିଛି ଚେଞ୍ଜେସ୍ କରିବାର ଅଛି, ଆହୁରି ଛୋଟ ଛୋଟ ଜିନିଷ ଯେଉଁ ଅଛି, କାରଣ ଲୋକ ଟ୍ରଷ୍ଟ ଅଛି, ଲୋକ ହୋପ୍ ଅଛି, କାରଣ ଆମେ ସମାଜରେ ଅଛୁ, ମାନେ ସମସ୍ତେ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ୍, ଭଗବାନ ଜନ୍ମ ଦେଇଛନ୍ତି, ବିଙ୍ଗ୍ ହ୍ୟୁମାନ୍, ଥିଙ୍କିଂ ଫର୍ ଅଦର୍ସ, ସ୍କେଲିଂ ଅପ୍ ଅଦର୍ସ, ଏଇସବୁ ଜିନିଷର ଭାବନା ଆମେ ସମସ୍ତେ ଯଦି ଏକାଠି ହେଇପାରିବା, ଆମର ଯେମିତି କହିଲି ସନାତନ ଧର୍ମ, ଆମର ଯେଉଁ ସନାତନୀ ଆମେ ସମସ୍ତେ ମିଶିବା ଯଦି ଆଜି, ସେଇଥିପାଇଁ ମୋ ଭାଇମାନେ ଯେଉଁ ମିଡ଼ିଆ ଭାଇମାନେ ମୋ ସାଙ୍ଗରେ ଆଜି ଅଛନ୍ତି ଆପଣମାନେ, କାରଣ ଏଇଟା କେବେ ଗୋଟିଏ ଲୋକ କରିପାରିବନି, ଏଇଟା ସମ୍ଭବ ହିଁ ନୁହେଁ। ଏଇଟା ଯଦି ଆମେ ସମସ୍ତେ ମିଶିପାରିବା ଗୋଟେ ଭଲ ସକାରାତ୍ମକ ପଜିଟିଭ ଚେଞ୍ଜ ମେକର୍ସ, ହ୍ୱାଟ୍ ଇଜ୍ ପଜିଟିଭ ଦ ମାଇଣ୍ଡ ସେଟ୍ ଟୁ ଡୁ ସମଥିଂ ଫରୱାର୍ଡ଼ ଟୁ ସ୍କେଲ୍ ଅପ୍ ସମଥିଂ ୟୁନିକ୍, ଯେଉଁ ଜିନିଷଟାକୁ ଓଭରଅଲ୍ ସୁପରଫିସିଆଲ୍ କରିବାନି, ୱିଲ୍ ଫିକ୍ସ ଦ ଥିଙ୍ଗ, ଲାଇଫ୍ ଚେଞ୍ଜେସ୍, ଲାଇଫ୍ ଟ୍ରାନ୍ସଫର୍ମେସନ୍, ଲାଇଭଲିହୁଡ଼ ପାଇଁକି ମଧ୍ୟ ଆମେ କରୁଛୁ। ଆପଣମାନେ ସବୁ ଜାଣିଥିବେ ସୋହାର ମିଶନ ଚାଲିଛି ଆମର, କମିଶନରେଟ୍ ପୁଲିସ ସାଙ୍ଗେ ମିଶିକି ବସ୍ତିକୁ ଚାଲ ସ୍କିଲିଂ ବସ୍ତି ପ୍ରୋଗ୍ରାମ୍ ଚାଲିଛି। ଆଣ୍ଡ ସବୁଠାରୁ ବଡ଼ କଥା ଲାଗିଲା ଯେତେବେଳେ ମୁଁ ଲଣ୍ଡନ ପାର୍ଲାମେଣ୍ଟରେ ତାଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବବ୍ ବ୍ଲାକମ୍ୟାନ୍ଙ୍କୁ ଯେତେବେଳେ ମୁଁ ଓଡ଼ିଶା କଥା ଆଡ୍ରେସ୍ କରୁଥିଲି, ମୁଁ ସ୍ପେଶାଲି ଅପରଚ୍ୟୁନିଟି ଅଫ୍ ଓଡ଼ିଶା ବିଜନେସ୍, ହାଉ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଜ୍ ସପୋର୍ଟିଂ ଦ ନ୍ୟୁ ଟେକ୍ନୋଲୋଜି ଦ AI, ସେଇ ବିଷୟରେ ହିଁ ମୁଁ ଆଲୋଚନା କରିଥିଲି। ଆଉ ସେଠି ବହୁ ଜଣ ଏମିତି ଯେଉଁ ୱାର୍ଲଡ଼ରୁ ଆସିଥିଲେ, ସେମାନେ ଇଣ୍ଟରେଷ୍ଟ ଦେଖିଥିଲେ ଆମେ ଓଡ଼ିଶା ଭିଜିଟ୍ କରିବାକୁ ଯିବୁ। ଦ୍ୟାଟ୍ ୱାଜ୍ ମାଇ ରୋଲ୍ ଟୁ ପ୍ରେଜେଣ୍ଟ ମାଇ ଓଡ଼ିଶା,
that what is the beauty of Odisha, why somebody will come to Odisha. So ei sabu jinsa mate bahut badhiya lagithila au apan manaku again dhanyabad au mu bhabuchi mili misi kaam kariba au samaj pai kichhi gote parivartan aniba. Dhanyabad. Jai Jagannath. जदि आपणक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।